ଇଏ ବରା ନୁହଁ କି ପିଆଜି ନୁହଁ, ଇଏ ତାହେଲେ କଣ? ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଜି ଅକିରା ସ୍କୁଲରୁ ଦୌଡ଼ି ଦୌଡ଼ି ପଳାଇଲା। କହିଲା, "ମାମା, କୋଉଠୁ ଗୋଟେ ପକୁଡି ବାସ୍ନା ହଉଛି, ତମେ ପକୁଡି ଛାଣୁଛ କି?" ମୁଁ କହିଲି, "ନାଇଁ ତ, ପଡିଶା ଘରେ ଛଣା ହଉଥିବ।" କହିଲା, "ଆମ ଘରେ ଟିକେ ଛାଣୁନ, ମୁଁ ବି ଖାଇବି।" କାଲି ଇଣ୍ଟରନେଟ ମାଉସୀଙ୍କର ୟୁଟ୍ୟୁବ ହଲରେ ମୁଁ ଏଇ ରେସିପିଟା ଦେଖିଥିଲି। ଭାବିଲି, ଯାଉଛି ଆଜି ଟିକେ ବନେଇଦବା। କିଏ ସବୁଦିନ ସେ ପିଆଜ ପକୁଡି ଖାଉଥିବ? ଆଜି ଟିକେ ନୂଆ ଖାଇବା। ବେଶୀ ପରିଶ୍ରମ କରିବାକୁ ପଡିବନି ବୋଲି ଭାତରେ ଆଗୁଆ ଆଳୁ ସିଝେଇ ରଖିଦେଇଥିଲି। ଆଳୁରେ ଚୋପା ଲଗେଇ କାଟିବାର ଥିଲା, ହେଲେ ମୋ ଆଳୁ ଟିକେ ଅଧିକା ସିଝି ଯାଇଥିଲା ଯେ ଚୋପା ସହ ଛାଡିଗଲା। କିନ୍ତୁ ଯାହା ବି ହଉ, ଆଳୁ କଟାଟି ମୋର ସରିଗଲା। ଏବେ ସେଥିରେ ମନ ପସନ୍ଦର ଶାଗ, ମାନେ ମୋ ଫେଭରେଟ ପାଳଙ୍ଗ, ଆଉ ନିଜ ଘରେ ରଖିଥିବା ବେସିକ ମସଲା, ଯେମିତି ଲୁଣ, ହଳଦୀ, ଚିକେନ ମସଲା, କରି ପାଉଡର, ଏଗୁଡା। ତାପରେ ସେଥିରେ 2 ଚାମଚ ବେସନ ପକେଇ ନିଜ ମନ ପସନ୍ଦର ଆକୃତି ଦେଇଦବା। ଏବେ ପୁରା ରେଡି। ଗରମ ଗରମ ତେଲରେ ଫ୍ରାଏ କରିବା। ଏଠି ଆପଣଙ୍କୁ କହିଦେବାକୁ ଚାହୁଁଛି କି ଇଏ ହଉଛି ଗୋଟେ ଷ୍ଟ୍ରିଟ୍ ଫୁଡ ଆଉ ୟା ନାଁ ହଉଛି ସରଲା, ଯୋଉଟା କି ପଞ୍ଜାବର ଜଲନ୍ଧର ସିଟିରେ ବହୁତ ଫେମସ ଆଉ ୟା ଟେଷ୍ଟ କାଫି ଭଲ ଥିଲା।